ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ରାଜ୍ୟ ଅଧ୍ୟକ୍ଷା ସୁସ୍ମିତା ବାଗ୍‌ଚି ଗୁରୁବାର ଦିନ ବାଲେଶ୍ୱର ଗସ୍ତ କରିଛନ୍ତି। ସେ ବାଲେଶ୍ୱର ପହଞ୍ଚିବା ପରେ ପ୍ରଥମେ ନୀଳଗିରି ଗସ୍ତ କରିଥିଲେ। ନୀଳଗିରି ରତ୍ନାକର ଟାଉନ ହାଇସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଭେଟି ପାଠପଢ଼ା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହ ସ୍କୁଲରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ର, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ଫେରି ସେ ବାଲେଶ୍ୱର ଶକୁନ୍ତଳା ବାଳିକା ବିଦ୍ୟାଳୟ ଓ ଜିଲ୍ଲା ସ୍କୁଲ ପରିଦର୍ଶନ କରିଥିଲେ। ଏହାପରେ ସର୍ବଶିକ୍ଷା ପ୍ରକଳ୍ପ ଅଭିଯାନ ଅଫିସରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇ ଜିଲ୍ଲାରେ ହେଉଥିବା ସରକାରଙ୍କ ଶିକ୍ଷା ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସମନ୍ୱୟ ରହିଲେ ସରକାରଙ୍କର ମୋ ସ୍କୁଲ ଅଭିଯାନର ଲକ୍ଷ୍ୟ ସଫଳ ହୋଇପାରିବ ବୋଲି ଅଧ୍ୟକ୍ଷା ସୁସ୍ମିତା ବାଗ୍‌ଚି ଆଶା ବ୍ୟକ୍ତ କରିଥିଲେ। କାରଣ ହେଉଛି ପିଲାମାନଙ୍କୁ ଟିକେ ଦେଖିବା, ପିଲାମାନଙ୍କ ସାଙ୍ଗରେ ଟିକେ ସମୟ କଟେଇବା, ସେଇଟା ଥିଲା ମୋର ପ୍ରଧାନ ଉଦ୍ଦେଶ୍ୟ। ବାଲେଶ୍ୱରକୁ ତ ଆସିଛି ସମୀକ୍ଷା କରିବା ପାଇଁ, କିନ୍ତୁ ତା ଅପେକ୍ଷା ମୋର ବଡ଼ ଆକର୍ଷଣ ପିଲାମାନଙ୍କ ସାଙ୍ଗରେ ସମୟ କଟେଇବା। ମୋତେ ବହୁତ ଭଲ ଲାଗେ ଆଉ ଏ ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ସେମାନେ ଭିତରେ ମୁଁ ଯେଉଁଟା ଦେଖିଲି, ଗୋଟେ ହେଉଛି ଆତ୍ମବିଶ୍ୱାସ ଅଛି, ଆଉ ସେଇ ଆତ୍ମବିଶ୍ୱାସ ବୋଧହୁଏ ହେଇଛି କାରଣ ଏଇ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ଆସିଛନ୍ତି, ଯୋଗ ଦେଇଛନ୍ତି, ସେମାନେ ଯେତେବେଳେ ସେମାନଙ୍କୁ ଦେଖୁଛନ୍ତି, ପରସ୍ପରଙ୍କୁ ଦେଖୁଛନ୍ତି, ସେମାନେ ସେଇଠୁ ଶିଖୁଛନ୍ତି। ଆଉ ଶିକ୍ଷକମାନଙ୍କର ଅବଦାନ ତ ରହିଛି, ଆଉ ବଡ଼ମାନଙ୍କର ଆଶୀର୍ବାଦ ବି ରହିଛି, ତେଣୁ ସବୁ ମିଶିକି ମୁଁ କହିବି ଏଇ ଗୋଟେ ଆଦର୍ଶ ବିଦ୍ୟାଳୟ, ଅନ୍ୟାନ୍ୟ ସ୍କୁଲ ବି ଏଇଟା ଦେଖିକି ଶିଖିବା। ମୋ ସ୍କୁଲ ଅଭିଯାନର ପ୍ରଧାନ ଲକ୍ଷ୍ୟ ହେଉଛି ଆଲୁମ୍ନାଇ, ସମାଜ, ସ୍କୁଲ ଆଉ ସରକାର, ଏଇ ଚାରି ଜଣଙ୍କୁ ମିଶେଇକିରି ଏଇଟା ଗୋଟେ ଗାଡ଼ି, ଏ ଗାଡ଼ିଟା ଆଗେ ସବସ୍କ୍ରାଇବ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।